ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ରାସନ କାର୍ଡ଼ ଇ କେୱାଇସିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ମୁଁ ଏହି ଭିଡ଼ିଓରେ କହିବି କି ଯଦି ଆପଣମାନେ ରାସନ କାର୍ଡ଼ ଇ କେୱାଇସି କରିନାହାନ୍ତି, ତେବେ କ'ଣ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ କି? ତେବେ ଆସନ୍ତୁ, ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା, ହଠାତ୍ କଟିବନି ରାସନ କାର୍ଡ଼। ଯଦି ଆପଣମାନେ ଚିନ୍ତା କରୁଥିଲେ କି ଆପଣ ଯଦି ଇ କେୱାଇସି କରୁନାହାନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟିକୁ ହଠାତ୍ କାଟି ଦିଆଯିବ କି, ତେବେ ଏ ନେଇ ଅପଡ଼େଟ୍ଟି ଆସିଛି। ଚାଲନ୍ତୁ ଦେଖିବା, ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ବଡ଼ ଅପଡ଼େଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ଼। ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ହେବ ଫିଜିକାଲ ସର୍ଭେ। ସର୍ଭେ ପରେ ଚୂଡ଼ାନ୍ତ ହେବ ରାସନ କାର୍ଡ଼ ହିତାଧିକାରୀଙ୍କ ତାଲିକା। ଏବେ ସୁଦ୍ଧା 30,734,000 ଲୋକ ଇ କେୱାଇସି କରିନାହାନ୍ତି। ମାର୍ଚ୍ଚ 31 ପରେ ଜଣାପଡ଼ିବ କେତେ ଲୋକ ଇ କେୱାଇସି କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀ ଇ କେୱାଇସି କରିନାହାନ୍ତି, ସେ ନେଇ ଫିଲ୍ଡ ଭିଜିଟ୍ କରି ଦେଖିବେ ବିଭାଗୀୟ ଅଧିକାରୀ। ତେବେ ହଠାତ୍ କାହାର ରାସନ କାର୍ଡ଼ କଟାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଥାଉ କି, 6,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି ହିତାଧିକାରୀ। ଏବେ ସେମାନଙ୍କ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ଼ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲରେ ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଆପଣମାନେ ଜାଣିଲେ କି ଯେଉଁମାନେ ରାସନ କାର୍ଡ଼ ଇ କେୱାଇସି କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ ହଠାତ୍ କଟାଯିବ ନାହିଁ। ଏଥିପାଇଁ ସର୍ଭେ କରାଯିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନେ ସର୍ଭେ ପରେ ନୂଆ ରାସନ କାର୍ଡ଼ ପାଇପାରିବେ।